ଡର ଥିଲା। ସେ ଦିନେ ଭାବିଲା ମୁଁ ଜଙ୍ଗଲର ରାଜାକୁ ମାରି ସେ ଜଙ୍ଗଲର ରାଜା ହେବ। ସେ ସେଇ କଥା ଭାବି ଜଙ୍ଗଲ ଆଡକୁ ଗଲା। ପାଣି ପିଇ ସ୍ଥିର କଲା କେମିତି ମାରିବି ସେ ରାଜାକୁ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ଜଙ୍ଗଲର ଝରଣା ପାଖକୁ ଗଲା ଆଉ ସେଇଠି ଗୋଟିଏ ଗାତ କଲା ଆଉ ତା ଭିତରେ କଣ୍ଟା ବିଛାଇ ଦେଲା, ଯେମିତି ରାଜାକୁ ନେଇ ସେଇ ବାଟରେ ଆସିବ ଆଉ ରାଜା ସେଇ ଗାତରେ ପଡି ମରିଯିବ। ଯୋଜନା ମୁତାବକ ସେ ଚାଲିଲା ରାଜା ପାଖକୁ। ମଣିମା ଜୁହାର। କଣ ଶିଆଳ ଆଜି ଏଠି? ନା ମଣିମା, ଆପଣ ଏଇ ଜଙ୍ଗଲର ରାଜା। ଆପଣ ଯଦି ଏଇ ଜଙ୍ଗଲରେ ଥିବା ସ୍ୱାଦିଷ୍ଟ ମାଂସ ନ ଖାଇବେ ତାହେଲେ ଲାଭ କଣ? ରେ ଶିଆଳ, ମୁଁ କେଉଁଠି ତ ସ୍ୱାଦିଷ୍ଟ ଖାଦ୍ୟ ଦେଖିବା ପାଇଁ ପାହୁନି। ତୁ ମୋ ସହ ଥଟ୍ଟା ହଉଛୁ ନା କଣ? ନା ମଣିମା, ମୋର କଣ ଏତେ ସାହସ ଅଛି କି ଯେ ମୁଁ ଆପଣଙ୍କ ସହ ଥଟ୍ଟା ହେବି, ଆପଣଙ୍କୁ ମିଛ କହିବି? ଯଦି ଆପଣଙ୍କର ବିଶ୍ୱାସ ହେଉନି, ଆସନ୍ତୁ ମୁଁ ଆପଣଙ୍କୁ ନେଇଯିବି। ହଉ, ତୋ କଥାରେ ମୁଁ ରାଜି। ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଯିବି ମୁଁ। ହଉ ଚାଲ ମଣିମା। ହେଲେ ଶୁଣି ରଖ, ଯଦି ସ୍ୱାଦିଷ୍ଟ ଖାଦ୍ୟ ନ ମିଳେ ମୁଁ ତତେ ସେଠି ମାରି ଖାଇବି। ମନେ ମନେ ଭାବିଲା ଆଜି ରାଜାକୁ ମାରିବି ଆଉ ମୁଁ ଜଙ୍ଗଲରେ ନୂଆ ରାଜା ହେବି। ହଉ ଚାଲ ମଣିମା। ହଉ ଚାଲ ଯିବା ଶିକାର ପାଇଁ। ମନେ ମନେ ଭାବି ଭାବି ଚାଲୁଥାଏ, ମୁଁ ଆଜି ରାଜା ହେବି, ଖାଲି ଖାଇବି ଆଉ ଶୋଇବି। ସେଇଠୁ ରାଜା ତା ବାଟ ବଦଳାଇ ଦେଲା। ଯେଉଁ ବାଟରେ ଗାତ ଖୋଳିଥିଲା ଶିଆଳ, ସେ ସେଇ ବାଟରେ ନିଜେ ନ ଜାଣିପାରି ଚାଲିଗଲା। କଥାରେ ନାହିଁ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ରେ ମୂର୍ଖ ଶିଆଳ, ତୁ ପର ପାଇଁ ଗାତ ଖୋଳିଥିଲୁ, ନିଜେ ପଡ଼ିଲୁ। ଆଜି ତତେ ମୁଁ ମାରି ଖାଇବି। ତୁ ମତେ ମାରିବାକୁ ଯୋଜନା କରିଥିଲୁ। ଆଜି ତୁ ଏଇ ଗାତରେ ମରିବୁ ଆଉ ମୁଁ ତତେ ଖାଇବି।